କି ଆପଣ ଦିତାନ୍ତ ମୋ ମୁଣ୍ଡ ଜାମିନ ରହିଲା ଏଇଟା ମୁଁ ଆପଣ ପାଖରେ ଶପଥ କରି କହୁଛି ନରେନ୍ଦ୍ର ମହାନ୍ତି ନରେନ୍ଦ୍ର ମହାନ୍ତି କି ଆପଣ ଦିତାନ୍ତ ମୋ ମୁଣ୍ଡ ଜାମିନ ରହିଲା କି ଆପଣ ଦିତାନ୍ତ ମୋ ମୁଣ୍ଡ ଜାମିନ ରହିଲା ବିରୁଦ୍ଧରେ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଏ ପବିତ୍ର ସହର ଏ ଜୟପୁର ସହର ସ୍ୱାଭିମାନର ସହର ଏ ଜୟପୁର ସହର ବିକାଶର ସହର କରିବା ପାଇଁ ଆମେ ମିଳିତ ଭାବରେ ଲଢ଼େଇ କରିବା ଏବଂ ଆପଣ ଜନସାଧାରଣଙ୍କୁ ମୁଁ ନିବେଦନ କରିବି ମୋର ପ୍ରିୟ ଜୟପୁରବାସୀ ଆପଣମାନଙ୍କୁ ମୋର ନିବେଦନ ଆପଣମାନେ କଂଗ୍ରେସର ଯେଉଁ 28ଟା ପ୍ରାର୍ଥୀ ଛିଡ଼ା ହେଇଛନ୍ତି କଂଗ୍ରେସର 28ଟା ପ୍ରାର୍ଥୀ ଯେଉଁ ଛିଡ଼ା ହେଇଛନ୍ତି ହାତ ଚିହ୍ନରେ ଆପଣମାନେ ଜାତି ଧର୍ମ ଦଳ ମତ ନିର୍ବିଶେଷ ମୁଁ ଆପଣମାନଙ୍କୁ ନିବେଦନ କରିବି ମୋତେ ଆପଣ ଜିତେଇଥିଲେ ଏଇଠି ଦଳ ଦେଖିନଥିଲେ ଏଇଠି ଜାତି ଦେଖିନଥିଲେ ଏଇଠି ଧର୍ମ ଦେଖିନଥିଲେ ଦେଖିଥିଲେ ଭାଲୁ ଭାଇଙ୍କୁ ବି ଦେଖିଥିଲେ ଏବଂ ଏଇଟା ମୁଁ ଆପଣଙ୍କ ପାଖରେ ଶପଥ କରି କହୁଛି ନରେନ୍ଦ୍ର ମହାନ୍ତି ନରେନ୍ଦ୍ର ମହାନ୍ତି କି ଆପଣ ଦିତାନ୍ତ ମୋ ମୁଣ୍ଡ ଜାମିନ ରହିଲା ନରେନ୍ଦ୍ର ମହାନ୍ତି ଯଦି ଦୁର୍ନୀତି କରିବେ ନରେନ୍ଦ୍ର ମହାନ୍ତି ମୁଁ ଆପଣମାନଙ୍କ ପାଖରେ ତ୍ରିବାର ସତ୍ୟ କଥା କହୁଛି ମନ୍ଦିର ସମ୍ମାନ କଥା କହୁଛି ନରେନ୍ଦ୍ର ମହାନ୍ତି ଯଦି ଦୁର୍ନୀତି କରିବେ ତାହେଲେ ମୁଁ ନିଶ୍ଚିତ ଭାବରେ ନରେନ୍ଦ୍ର ମହାନ୍ତିଙ୍କ ବିରୁଦ୍ଧରେ ମଧ୍ୟ ଲଢ଼ିବି ଏ ହେଉଛି ଆପଣମାନଙ୍କ ପାଖରେ କଥା